ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆଶଙ୍କା ଜାହିର କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ଓ ଭୁବନେଶ୍ୱରରେ ଅଧିକ ପ୍ରବାସୀ ଥିବାରୁ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପର୍ଯ୍ୟାପ୍ତ ସଂଖ୍ୟାରେ ଅଛି ବେଡ୍। ମେଡିକାଲ ସମ୍ମୁଖରେ ଚାଲିଗଲା ରୋଗୀର ଜୀବନ। ଆମ୍ବୁଲାନ୍ସରେ 45 ମିନିଟ୍ ପଡ଼ି ରହିଲେ ପ୍ରଦୀପ, ହେଲେ କେହି ଶୁଣିଲେନି ଗୁହାରି। ଗଞ୍ଜାମରୁ ପୁଣି ସାମ୍ନାକୁ ଆସିଲା କୋଭିଡ୍ ପରିଚାଳନାର ସତ। ପୁଣି ନ୍ୟାୟ ପାଇଁ ଏକାଠି, ହାଇକୋର୍ଟର ଦ୍ୱାରସ୍ଥ ହେଲା ଭାରତୀୟ ବିକାଶ ପରିଷଦ। ଦାବି କଲା ସିବିଆଇ ତଦନ୍ତ, ପିହୁ ଆଦିତ୍ୟ ଅମୃତ ଦାସଙ୍କୁ ନ୍ୟାୟ କେବେ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି, ସାଇକେଲରେ ବୃଦ୍ଧ ବାପାଙ୍କ ମୃତଦେହ, ବୋହିଲା ପୁଅ। ବଲାଙ୍ଗୀର ଭାଲୁଡୁଙ୍ଗୁରିରେ ଅଭାବନୀୟ ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନ୍ଲାଇନ୍ ପଞ୍ଜୀକରଣ, ଅପରାହ୍ନ 4ଟାରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ। ଓଡ଼ିଶାରେ 2 କୋଟି ଯୁବବର୍ଗଙ୍କୁ ଭ୍ୟାକ୍ସିନେସନ କରିବାକୁ ଲକ୍ଷ୍ୟ। ପୁଣି ବିବାଦରେ ସ୍ୱର, ବିଜେଡି ବିଧାୟକ ସମର୍ଥକଙ୍କୁ ଲଗାଇ ବିଧବା ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପରଶୁରାମ ଧଡ଼ାଙ୍କ ଅଡିଓ ଭାଇରାଲ, ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଜୀବନରୁ ମାରିଦେବାକୁ ଧମକ। ଭୁବନେଶ୍ୱରରେ ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାସ୍, ଓୟୋ ରୁମ୍ରେ ବେଟିଂ ଚାଲିଥିବା ବେଳେ କମିଶନରେଟ୍ ପୋଲିସର ଚଢ଼ାଉ। ଗୋଟିଏ କାର୍ ସହ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ, 5 ଗିରଫ। ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ, ଆଜି 8386 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840 ସଂକ୍ରମିତ, ସେପଟେ ପୁଣି 10 ମୁଣ୍ଡ ନେଲା ମହାମାରୀ। ଗଞ୍ଜାମରେ ଦିନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ଓ ବୁଲାବିକାଳି ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟ୍ୱିଟ୍ କରି ସ୍ୱାଗତ ଜଣାଇଲେ ଜିଲ୍ଲାପାଳ।